ଆଜିର ଟିଆରକେ ଏଜୁକେସନ କ୍ଲାସକୁ ପୁଣି ଥରେ ସ୍ୱାଗତ ପିଲାମାନେ। ସେଇ ବିଶ୍ୱ ରାଜନୀତିରେ ଭାରତ ପଲିଟିକାଲ ସାଇନ୍ସର ରାଜନୀତି ବିଜ୍ଞାନର ୟୁନିଟ୍ ଫୋର୍ର ମୁଁ ପ୍ରଥମ ଗୋଟେ ଲଙ୍ଗ୍ କ୍ୱେଶ୍ଚେନ୍ ଛାଡ଼ ଦେଇଥିଲି ଯେଟା ସିଲେକ୍ଟେଡ୍ ଭାରତ ଆଉ ଚୀନ ସମ୍ପର୍କ ବ୍ୟାଖ୍ୟା କର। ପୁଣି ଥରେ ମୁଁ ନେଇ ଆସିଛି ପିଲାମାନେ, ଯେହେତୁ ବହୁବାର କହିଲେ ଯେ ଭାରତ ପାକିସ୍ତାନ ସମ୍ପର୍କ ବାବଦରେ ଲଙ୍ଗ୍ କ୍ୱେଶ୍ଚେନ୍ଟା ଛାଡ଼ିବା ପାଇଁ, ତେଣୁ ମୁଁ ଆଜି ସେ ଭିଡ଼ିଓଟାକୁ ନେଇ ଆସିଛି ପିଲାମାନେ। ଭାରତ ପାକିସ୍ତାନ ସମ୍ପର୍କ, ଭାରତ ଚୀନ ସମ୍ପର୍କ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ ଛାଡ଼ି ଦେଇଛି। ଯେଉଁମାନେ ମୋ ସେ ଭିଡ଼ିଓକୁ ଦେଖିନାହୁଁ ପିଲାମାନେ, ତାକୁ ଯାଇକି ଦେଖ ପିଲାମାନେ, ନୋଟ୍ କରିନିଅ, ପରୀକ୍ଷାରେ ସୁନିଶ୍ଚିତ ପଢ଼ିବା ଯୋଗ୍ୟ କ୍ୱେଶ୍ଚେନ୍ ପିଲାମାନେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ପିଲାମାନେ। ଆସ ଆଜି ଏଇ ଲଙ୍ଗ୍ କ୍ୱେଶ୍ଚେନ୍ଟା ଆରମ୍ଭ କରିବା ପିଲାମାନେ। ଭାରତ ପାକିସ୍ତାନର ସମ୍ପର୍କ କ'ଣ କ'ଣ ଲେଖିବା ପିଲାମାନେ, ଏଠି ଦେଖିପାରୁଥିବ ଟିକେ ଉପକ୍ରମ ଲେଖିବା ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବା, ଭାରତ ପାକିସ୍ତାନ ସମ୍ପର୍କ ଲେଖିବା, ଆଉ ଉପସଂହାର ମାନେ ଲାଷ୍ଟରେ କନକ୍ଲୁଜନ୍ ପିଲାମାନେ ଟିକେ ଲେଖିବା। କ'ଣ ଲେଖିବା ଫାଷ୍ଟ ଉପକ୍ରମ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ, ଯେ ଭାରତ ସ୍ୱାଧୀନତା ଲାଭ କଲା ପରେ, ମାନେ ଏଠି ଭାରତ ଆଉ ପାକିସ୍ତାନର ସମ୍ପର୍କ, ଯେମିତି ଚୀନ ଆଉ ଭାରତର ସମ୍ପର୍କ ମୁଁ ଆର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ପିଲାମାନେ, ଚୀନକୁ ସବୁବେଳେ ଭାରତ ସବୁ ଜିନିଷରେ ସାପୋର୍ଟ କରିଥିଲା, କିନ୍ତୁ ଚୀନ ସବୁ ମୁହୂର୍ତ୍ତରେ ଭାରତ ସାଙ୍ଗରେ କ'ଣ କରିଥିଲା, ବିଶ୍ୱାସଘାତକତା କରିଥିଲା। ସେଇଭଳିଆ ଏଠି ବି ହେଇଛି ଦେଖ, ଭାରତ ସ୍ୱାଧୀନତା ଲାଭ ପରେ ଭାରତ ଓ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହେଲା। ଏଇ ଯେ ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା ପିଲାମାନେ, ସେତେବେଳେ କ'ଣ ହେଲା ନା ଦୁଇଟା ଦେଶ ତିଆରି ହେଲା, ଭାରତ ଆଉ ପାକିସ୍ତାନ ଅଲଗା ଅଲଗା, ମାତ୍ର ଦୁଇ ରାଷ୍ଟ୍ର ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଗଲା। ଦୁଇଟା ରାଷ୍ଟ୍ର ଅଲଗା ଅଲଗା ହେଲା, କିନ୍ତୁ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହୋଇଗଲା। ଏଥିପାଇଁ ମୁଖ୍ୟ କାରଣ ଗୁଡ଼ିକ ହେଲା ବିଭାଜନ, ସୀମା ବିବାଦ, ଆଉ କ'ଣ ରହିଲା ଦେଖ, ମାନେ ତାହେଲେ ଆମ ଭିତରେ ଏଇ ଯେ ଶତ୍ରୁତା ହେବାର ମୁଖ୍ୟ କାରଣ ହେଉଛି କ'ଣ, ଏଇ ଦୁଇଟା, ବିଭାଜନ ଆଉ ସୀମା ବିବାଦ। ଆଉ କ'ଣ ଦେଖିବା ଏଇଠି ଦେଖ ପିଲାମାନେ, କ'ଣ ଅଛି ଆଉ କ'ଣ ହେଇପାରିବ ଦେଖିବା ଏଇଠି ଦେଖ, ଦେଖ ଭଲସେ, ଭାରତ ପାକିସ୍ତାନର ଭାରତ ଉପରେ ବାରମ୍ବାର ଆକ୍ରମଣ, ପାକିସ୍ତାନ ଆମ ଉପରେ ବାରମ୍ବାର ଆକ୍ରମଣ କଲା, ବାରମ୍ବାର ପାକ୍ ଆତଙ୍କବାଦୀମାନଙ୍କ ସୀମା ପାର ଆତଙ୍କବାଦ ଇତ୍ୟାଦି, ବିଶେଷ କରି କାଶ୍ମୀର ପ୍ରସଙ୍ଗ ଦୁଇ ଦେଶର ସମ୍ପର୍କକୁ ତିକ୍ତ କରିଦେଲା, ଯାହା ଏବେ ମଧ୍ୟ ଚାଲିଛି। ଏବେ ଏଇ ଲାଇନ୍ଟା ବାପା ବନ୍ଦ କରିଦେବ, ଯେ ତିକ୍ତ କରିଦେଲା ଯାହା ଏବେ ମଧ୍ୟ ଚାଲିଛି, ଏବେ ଆଉ ବିଶେଷ ଚାଲିନି, କାଶ୍ମୀର ତ ଆମର ହେଇଯାଇଛି ପିଲାମାନେ। ଓକେ, ବର୍ତ୍ତମାନ ବିଭିନ୍ନ ଘଟଣା ଉପରେ ଆଲୋକପାତ କରାଯାଉ, ଏବେ ବିଭିନ୍ନ ଘଟଣା ଉପରେ ଆଲୋକପାତ କରିବା, ଭାରତ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କ କେମିତି, ଏଇଟା ପିଲାମାନେ ଏତିକି କଥା ହେଉଛି କ'ଣ ଲେଖିଲ, ଏତିକି କଥା ପିଲାମାନେ ଏଇଠି ଯେ କହିଲି ଉପକ୍ରମ, ଉପକ୍ରମରେ ପିଲାମାନେ ଏତିକି କଥା ଲେଖିବ। ଓକେ, ତାପରେ ଦେଖ ଏଠି ଆଉ ଟିକେ କଥା ଲେଖା ହେଇଛି ଦେଖ, 1947 ମସିହାରେ ଭାରତ ବିଭାଜନ ପରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ହେଲା, ଏଣୁ ବହୁ ଜନଜୀବନ ନଷ୍ଟ ହେଲା ଏବଂ ସିନ୍ଧୁ ନଦୀ ଜଳର ବ୍ୟବହାର ଉପରେ ସମସ୍ୟା ଦେଖାଗଲା। ସିନ୍ଧୁ ନଦୀର ବ୍ୟବହାର ଉପରେ ସମସ୍ୟା ଦେଖାଗଲା, କାରଣ ଦୁଇଟା ଦେଶ ହୋଇଯାଇଛି। ଓକେ, ପ୍ରଥମ ସେଇ ସମସ୍ୟା ଏକା ଦେଖିବା, ଆମର ଭାରତ ଆଉ ପାକିସ୍ତାନ ମଧ୍ୟରେ ପ୍ରଥମ ସମ୍ପର୍କ ଏଇଠି ଆରମ୍ଭ ହୋଇଯିବ। ଦେଖ ସମସ୍ୟା ଏକା ହିଁ ସମ୍ପର୍କ, ଦେଖ ପ୍ରଥମ କ'ଣ ପିଲାମାନେ ଲେଖିବ, ପ୍ରଥମ ହେଡ଼ିଙ୍ଗ ଏଇଟା କରିବ, ସିନ୍ଧୁ ନଦୀ ଜଳ। ଦେଖ 1960 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ ସିନ୍ଧୁ ନଦୀ ଜଳ ବଣ୍ଟନ ଉପରେ ଏକ ରାଜିନାମାରେ ସ୍ୱାକ୍ଷର କଲେ, ସିନ୍ଧୁ ଆୟୋଗ ଗଠିତ ହେଲା, ସମସ୍ୟାର ସମାଧାନ ହେଲା। ଏଇଟା ସିନ୍ଧୁ ନଦୀ ଜଳ ତାହେଲେ ସମସ୍ୟା ସମାଧାନଟା 1960ରେ ହେଇଯାଇଛି, ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁ। ଓକେ ପିଲାମାନେ, ଦ୍ୱିତୀୟ ହେଡ଼ିଙ୍ଗ କ'ଣ କରିବ, କାଶ୍ମୀର ବିବାଦ, କାଶ୍ମୀର ବିବାଦ ହେଇଯିବ କ'ଣ ନା ଦ୍ୱିତୀୟ ହେଡ଼ିଙ୍ଗ ହେଇଯିବ ପିଲାମାନେ ଏଇ କାଶ୍ମୀର ବିବାଦ। 1947 ମସିହାରେ ଭାରତ ବିଭାଜନ ବେଳେ କାଶ୍ମୀରର ଶାସକ ଥିଲେ ରାଜା ହରି ସିଂ, କାଶ୍ମୀରର ଶାସକ ଆମ ଆମ ହିନ୍ଦୁ ଲୋକ ଥିଲେ, ସେ କାହା ସହ ମିଶିଲେ ନାହିଁ। ପାକିସ୍ତାନ କାଶ୍ମୀର ଆକ୍ରମଣ କରି 1947 ଅକ୍ଟୋବର 22ରେ ପାକିସ୍ତାନ ଆକ୍ରମଣ କଲା, କରି ପଞ୍ଜୁର ମାନେ ପୁଞ୍ଜର ପୁଞ୍ଜର ଅଧିକାଂଶ ଅଞ୍ଚଳ ନିଜ ଅକ୍ତିଆରକୁ ନେଇଗଲା। ହରି ସିଂହ ଭାରତର ସହାୟତା ନେଲେ, କାଶ୍ମୀର ଭାରତ ସହ ମିଶିଲା 1947 ଅକ୍ଟୋବର 26ରେ, ମାନେ ଯେତେବେଳେ ପ୍ରଥମେ ସିଏ ରାଜା ହରି ସିଂହ ସିଏ ଭାରତ ସାଙ୍ଗରେ ମିଶିଲେନି, ଏକା ରହିଥିଲେ କାଶ୍ମୀରର, ସେଇଟା ପାକିସ୍ତାନ ଫାଇଦା ନେଇକି କାଶ୍ମୀର ଉପରେ ଆକ୍ରମଣ କରିଦେଲା, କେବେ ନା 1947 ଅକ୍ଟୋବର 22ରେ। ଦେଖି ପୁଞ୍ଜରର ଅଧିକାଂଶ ଅଞ୍ଚଳ ନିଜ ଅକ୍ତିଆରକୁ ନେଇଗଲା କିଏ, ପାକିସ୍ତାନ। ସେତେବେଳେ ହରି ସିଂହ ଭାରତର ସହାୟତା ନେଲେ ଆଉ କାଶ୍ମୀର ଭାରତ ସହ ମିଶିଲା 1947 ଅକ୍ଟୋବର 26ରେ ପିଲାମାନେ। ସେତେବେଳେ ପୁଞ୍ଜ ଆଉ ବଲୁଚିସ୍ତାନ ଓ ଗିଲଗିଟ୍ ଆଦି ପାକିସ୍ତାନର ରହିଗଲା, ଏଇଗା କିଛି ଏଗା ମଧ୍ୟ ଭାରତର ଥିଲା। ଏଇ ଯେ ପିଲା ଏଇଠି ଏଇଠି ମୁଁ କହିଲି ପୁଞ୍ଚ, ଏଠି କ'ଣ କହିଲି, ଏଇ ଯେ ପୁଞ୍ଚ ବଲୁଚିସ୍ତାନ ଆଉ ଗିଲଗିଟ୍ ଆଦି ପାକିସ୍ତାନର ରହିଗଲା, ମାନେ ପାକିସ୍ତାନ ଆଣ୍ଡାରରେ ରହିଗଲା। ଆଗରୁ ଥିଲା ଆମର କାଶ୍ମୀର ଆଣ୍ଡାରରେ ଥିଲା, ଭାରତର ଥିଲା,
କିନ୍ତୁ ଏଇଟା ଯେତେବେଳେ ପାକିସ୍ତାନ ତାଙ୍କ ଉପରେ ବଳପୂର୍ବକ ଆକ୍ରମଣ କଲା, ଯେହେତୁ କାଶ୍ମୀରର ରାଜା ଆମ ସାଙ୍ଗରେ ମିଶି ନଥିଲେ, ତେଣୁ ପାକିସ୍ତାନ କିଛି ଅଂଶକୁ ହାସଲ କରି ନେଲା। ତାପରେ ଦେଖ 1948 ମସିହାରେ ଭାରତ ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଏକ ପ୍ରସଙ୍ଗ ଉଠାଇଲା। ଅଗଷ୍ଟ 13ରେ ସିନ୍ଧୁ ଚୁକ୍ତି ପାଇଁ ପ୍ରସ୍ତାବ ଦିଆଗଲା। ଉଭୟ ଭାରତ ଓ ପାକିସ୍ତାନ ଏହା ଗ୍ରହଣ କରିବାରୁ 1949 ଜାନୁଆରୀ 1ରୁ ଯୁଦ୍ଧ ବିରତି ହେଲା, ଯୁଦ୍ଧ ହୋଇଯାଇଥିଲା ପିଲାମାନେ। ଓକେ, ମାତ୍ର ପାକ୍ ସୈନ୍ୟ ଓ ଆତଙ୍କବାଦୀମାନେ ଭାରତକୁ ଅନୁପ୍ରବେଶ କରି ସମସ୍ୟା ସୃଷ୍ଟି କରି ଚାଲିଛନ୍ତି, ଆଜି ବି ଚାଲିଛନ୍ତି ପିଲାମାନେ। ତାପରେ ତୃତୀୟ ହେଡ଼ିଂଟା କ'ଣ ହେଇଯିବ ପିଲାମାନେ, ଏଇଟା ତୃତୀୟ ହେଡ଼ିଂ କରିବା, 1965 ଭାରତ ପାକିସ୍ତାନ ଯୁଦ୍ଧ। ଯେ 1965 ଜାନୁଆରୀ ଆଉ ଫେବୃଆରୀରେ ପାକିସ୍ତାନ ସିନ୍ଧୁ ଓ ଗୁଜୁରାଟ ଉପରେ ଆକ୍ରମଣ କରିଥିଲା, ତାହେଲେ ସିନ୍ଧୁ ଆଉ ଗୁଜୁରାଟ ଉପରେ ଆକ୍ରମଣ କଲା, ଭାରତ ବାଧ୍ୟ ହୋଇ ଯୁଦ୍ଧରେ ସଂଶ୍ଲିଷ୍ଟ ହେଲା। ଏକତରଫା ସିଏ ଯୁଦ୍ଧ କଲା, ଭାରତ କିଛି କହିନଥିଲା ବା ଭାରତ କାହାରି ସାଙ୍ଗରେ ପ୍ରଥମ ଥର ଲାଗେ ନାହିଁ, ବାଧ୍ୟ ହୋଇକି ଭାରତ ଯୁଦ୍ଧ କଲା। 1965 ଜୁନ୍ରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିଲସନ୍ଙ୍କ ମଧ୍ୟସ୍ଥତାରେ, ମାନେ ସିଏ ମିଡିଏଟର କାମ କରି, ଏଇ ଯୁଦ୍ଧ ବିରତି ସ୍ୱାକ୍ଷରିତ ହେଲା, ମାନେ ଆଉ ଯୁଦ୍ଧ ହେଲା ନାହିଁ। ମାତ୍ର ମାସକ ପରେ ପୁଣି ପାକିସ୍ତାନ ଆକ୍ରମଣ କଲା, ମାସକ ପରେ ପୁଣି ଆକ୍ରମଣ କଲା, କାରଣ କୁକୁରର ଲାଙ୍ଗୁଡ଼ କେବେ ସିଧା ହୁଏ ନାହିଁ ପିଲାମାନେ। 1965 ସେପ୍ଟେମ୍ବର 26 ତାରିଖରେ ଯୁଦ୍ଧ ବିରତି ଘୋଷଣା କରାଗଲା। ରୁଷିଆର ସର୍ବୋଚ୍ଚ ଶାସକ କସିଜିନ୍ ମଧ୍ୟସ୍ଥତା କରିଥିଲେ ପିଲାମାନେ, କିଏ ଆର ମଧ୍ୟସ୍ଥତା କରିଥିଲେ, କସିଜିନ୍। ତାପରେ ଦେଖ, ତାପରେ ହେଡ଼ିଂ କ'ଣ ହେଇଯିବ ପିଲାମାନେ, ନା ତାସ୍କେଣ୍ଟ ଚୁକ୍ତି। 1966ରେ ତାସ୍କେଣ୍ଟ ଚୁକ୍ତି ହେଇଥିଲା ପିଲାମାନେ। 1966 ମସିହା ଜାନୁଆରୀ 10ରେ ଲାଲବାହାଦୁର ଶାସ୍ତ୍ରୀ ଓ ଆୟୁବ ଖାଁ ତାସ୍କେଣ୍ଟ ଚୁକ୍ତିରେ ସ୍ୱାକ୍ଷର କଲେ। ଏହି ରାଜିନାମାର ମୁଖ୍ୟ ସର୍ତ୍ତ ଥିଲା ପାରସ୍ପରିକ ସମ୍ପର୍କରେ ଉନ୍ନତି, ମାନେ ଦୁଇ ଜଣଙ୍କର ଭିତରେ ବୁଝାମଣାଟାରେ ଉନ୍ନତି ଆସିବ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ସମସ୍ତେ ଆରାମରେ ରହିବେ, ଉତ୍ତମ ପଡ଼ୋଶୀ ଭାବ ସୃଷ୍ଟି, ପଡ଼ୋଶୀ ପଡ଼ୋଶୀ ହେଇକି ରହିବା, ଦ୍ୱିପାକ୍ଷିକ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ, ଏଇଟା ସବୁ ତାସ୍କେଣ୍ଟ ଚୁକ୍ତିରେ କରାଗଲା। କିନ୍ତୁ ଏଥିରେ ମଧ୍ୟ ପାକିସ୍ତାନ ବାପା କହିଲା ଗୋଟେ କିନ୍ତୁ କଲା ଆଉ ଗୋଟେ ପିଲାମାନେ। ତାପରେ ହେଡ଼ିଂ କ'ଣ ହେଇଯିବ ପିଲାମାନେ, ଏଇଟା ଦେଖ, 1971 ଭାରତ ପାକିସ୍ତାନ ଯୁଦ୍ଧ। 1971 ମସିହା ଜାନୁଆରୀରେ ପାକିସ୍ତାନର ଦଲାଲମାନେ, ଯେମାନେ ପାକିସ୍ତାନର ଦଲାଲ ଚୁରଗା, ଭାରତର ଏକ ବେସାମରିକ ଉଡ଼ାଜାହାଜକୁ ଲାହୋର ଅପହରଣ କରିନେଲେ। ଗୋଟେ ଆମର ବେସାମରିକ ଉଡ଼ାଜାହାଜକୁ, ଯେଉଁଟା ସାମରିକ ଜାହାଜ ନୁହେଁ, ବେସାମରିକ, ଯେଉଁଟା ସୈନ୍ୟବାହିନୀ ନୁହେଁ, ସେ ଜାହାଜକୁ ଅପହରଣ କରିନେଲେ। ସେଠାକାର ପୋଲିସ ସୈନ୍ୟଙ୍କ ଉପସ୍ଥିତିରେ ଉଡ଼ାଜାହାଜକୁ ଧ୍ୱଂସ କରିଦେଲେ। ଏଣୁ ପାକିସ୍ତାନୀ ଉଡ଼ାଜାହାଜ ଗୁଡ଼ିକ ଭାରତ ସୀମାକୁ ପ୍ରବେଶ ନିଷେଧ କରାଗଲା ସେତେବେଳେ 1971ରେ। ସେହି ସମୟରେ ପୂର୍ବବଙ୍ଗର ଗରିଲା ମୁକ୍ତିବାହିନୀ, କିଏ ନା ମୁକ୍ତିବାହିନୀ ମାନେ ପାକିସ୍ତାନ ବିରୋଧରେ ବିଦ୍ରୋହ ଆରମ୍ଭ କଲେ ପିଲାମାନେ। ପାକିସ୍ତାନ ବିରୋଧରେ କ'ଣ ଆରମ୍ଭ କଲେ, ନା ବିଦ୍ରୋହ ଆରମ୍ଭ କରିଦେଇଥିଲେ। ଭାରତ ସେମାନଙ୍କୁ ସମର୍ଥନ ଦେଲା। 1971 ମସିହାରେ ଡିସେମ୍ବର 3ରେ ପିଲାମାନେ ଭାରତୀୟ ସୈନ୍ୟବାହିନୀ ଓ ପୂର୍ବବଙ୍ଗର ମୁକ୍ତିବାହିନୀ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କଲେ, ଭାରତ ଯୁଦ୍ଧ କଲା, ଭାରତ ବିଜୟୀ ହେଲା, ପୂର୍ବବଙ୍ଗ ବଙ୍ଗଳାଦେଶ ନାମରେ ଏକ ସ୍ୱାଧୀନ ରାଷ୍ଟ୍ର ପିଲାମାନେ ହେଲା। ଏହାଦ୍ୱାରା ବି ଆମ ଭିତରେ ଆହୁରି ସମ୍ପର୍କ କ'ଣ ହେଇଗଲା, କଠିନରୁ କଠିନ ଜଟିଳତର ହେଇଗଲା ପିଲାମାନେ। ତାପରେ ହେଡ଼ିଂ ଦେଖ କ'ଣ, 5 ନମ୍ବର ହେଡ଼ିଂ ଏଇଟା, ସିମଳା ରାଜିନାମା 1972। ତାହେଲେ ସିମଳା ରାଜିନାମା କେବେ ହେଇଛି, 1972। 1972 ଜୁଲାଇ 2 ତାରିଖରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଜୁଲଫିକର ଅଲି ଭୁଟ୍ଟୋ ସିମଳା ରାଜିନାମାରେ ସ୍ୱାକ୍ଷର କଲେ। ପୁଣି 1973 ମସିହାରେ ଭାରତ ପାକିସ୍ତାନ ରାଜିନାମା ସ୍ୱାକ୍ଷରିତ ହୋଇଗଲା ବା ହୋଇଥିଲା। 1974ଟା ଦେଖ ପିଲାମାନେ କ'ଣ ହେଇଥିଲା, 1974 ଏପ୍ରିଲ୍ ମାସରେ ଭାରତ ପାକିସ୍ତାନ ଆଉ ବଙ୍ଗଳାଦେଶ ବା ବଙ୍ଗଳାଦେଶ ବାଂଲାଦେଶ ମଧ୍ୟରେ ଏକ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହେଲା, ଏଥିରେ ବି ପାକିସ୍ତାନ ଗଦାରୀ କଲା। 1967 ମେ ମାସରେ ଭାରତ ପାକିସ୍ତାନ ଇସଲାମାବାଦ ଠାରେ ଅନ୍ୟ ଏକ ରାଜିନାମା ସ୍ୱାକ୍ଷର କଲେ। ପୁଣି ଥରେ କ'ଣ ହେଲା ଦେଖ, 1985 ଆଉ 86ରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହେଲା। ଏହାର ସର୍ତ୍ତ ଅନୁସାରେ କେହି କାହା ଉପରେ ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେ ନାହିଁ, କେହି କାହାରି ଉପରକୁ ଆକ୍ରମଣ କରିବେ ନାହିଁ। ପୁଣି ଥରେ 1982 ମସିହାରେ ଭାରତ 1000 କିଲୋମିଟର କାରାକରମ ରାସ୍ତା ନିର୍ମାଣ କରି ଅନ୍ୟାନ୍ୟ ଦେଶର ଗମନ ପାଇଁ 1988ରେ ମୁକ୍ତ କରିଦେଲା, ମାନେ ଗୋଟେ ରାସ୍ତା ତିଆରି କରାଗଲା, ଫଳରେ ଦେଶ ଦେଶ ମଧ୍ୟରେ ଯୋଗାଯୋଗ ସ୍ଥାପନ ହୋଇପାରିବ। କିନ୍ତୁ ଫଳରେ ଭାରତ ପାକିସ୍ତାନ ମଧ୍ୟରେ ସିଆଚିନ୍ ବିବାଦ ଦେଖାଗଲା, ସୀମା ବିବାଦ ସେଠି ମଧ୍ୟ ଦେଖାଗଲା। ଭାରତ ଯେତେବେଳେ ରାସ୍ତା କଲା ସେତେବେଳେ ସୀମା ବିବାଦ ପିଲାମାନେ ଦେଖାଗଲା। ପୁଣି ଦେଖ, 1998 ମସିହା ଜାନୁଆରୀ 15ରେ 3 ଜଣ ପ୍ରଧାନମନ୍ତ୍ରୀ ଯଥା ଭାରତର ଇନ୍ଦ୍ର କୁମାର ଗୁଜରାଲ, ପାକିସ୍ତାନର ନୱାଜ ଶରିଫ, କାହିଁକି ଶରିଫ ନୁହନ୍ତି, ଓ ବଙ୍ଗଳାଦେଶରେ ଶେଖ ହସିନା ବାଣିଜ୍ୟ ଚୁକ୍ତିନାମାରେ ସ୍ୱାକ୍ଷର କଲେ, ଯେ ପରସ୍ପର ଆମେ ବାଣିଜ୍ୟ କରିପାରିବା।
ତାପରେ ଦେଖ ମାନେ କିଏ ଭାରତ ପାକିସ୍ତାନ ବାଂଲାଦେଶ ଏମାନେ ସବୁ ଆମେ ପଡ଼ୋଶୀ, ଚୀନ ବି ଆମର ପଡ଼ୋଶୀ। 1949 ଫେବୃଆରୀ 20ରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଲାହୋର ବସ୍ ଉଦ୍ଘାଟନ କଲେ। ଏଇଟା ସବୁ ସମ୍ପର୍କ। ପାକିସ୍ତାନ ମଧ୍ୟ 1949 ମାର୍ଚ୍ଚ 16ରେ ଲାହୋର ଦିଲ୍ଲୀ ବସ୍ ଚଳାଇଲେ ଓ ଶୀଘ୍ର ମଧ୍ୟ ସେ ବନ୍ଦ କରିଦେଲେ। ଯେତେ ଶୀଘ୍ର ଆରମ୍ଭ କଲେ ସେତେ ଶୀଘ୍ର ବନ୍ଦ କରିଦେଲେ, କାରଣ ଗୋଟେ ଆତଙ୍କବାଦୀ ଦେଶ ନା। ତାପରେ ମେ 26 ତାରିଖ 1979ରେ କାରଗିଲ ଠାରେ ପାକିସ୍ତାନ ଅନୁପ୍ରବେଶକାରୀ ମାନଙ୍କ ଉପରେ ଭାରତ ଆକ୍ରମଣ କଲା। ମାନେ କାରଗିଲ ଦେଇକି ଆମ ଭାରତ ଆଡ଼କୁ ପଶି ଆସୁଥିଲେ, ଯାହାକୁ କାରଗିଲ ଯୁଦ୍ଧ କୁହାଯାଏ। 1979 ଜୁଲାଇ 19ରେ ଭାରତ ଏହି ଯୁଦ୍ଧରେ ବିଜୟ କଲା। ଆମେ ଏ ଯୁଦ୍ଧରେ ଆମେ ସବୁ ଯୁଦ୍ଧରେ ଜିତିଛେ ପାକିସ୍ତାନ ଠାରୁ, କିନ୍ତୁ ପାକିସ୍ତାନ ତଥାପି ତାର ବଦମାସି ଗୁଣ ସେ ଛାଡ଼ୁ ନାହିଁ ପିଲାମାନେ। ତାପରେ ଆସ ପୁଣି କ'ଣ ଅଛି ଦେଖିବା ଏଇଠୁ ଏଇଠୁ ପିଲାମାନେ କ'ଣ ନା, ଏଇଟା ପିଲାମାନେ ଲାଷ୍ଟରେ ଆମେ ଟିକେ ସାରାଂଶ ଲେଖିବା। ଏତିକି କଥା ପିଲାମାନେ ଏଇଗା ଜେଗା ସବୁ କହିଦେଲେ, ଏଇଗା ସବୁ ସମ୍ପର୍କ ପିଲାମାନେ, ଏଇଗା ସବୁ ସମ୍ପର୍କ। ତୁମେ ପ୍ରଥମରେ ଏଇଗା ଏତିକି ଏଇଟା ବାପା ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିଦେବ, ଇଣ୍ଟ୍ରୋଡକ୍ସନ୍ ଏତିକି ତକ ଲେଖିଦେବ ଏଇ ସୃଷ୍ଟି ହେଲା ପର୍ଯ୍ୟନ୍ତ। ତାପରେ ଏଇଗା ସବୁ ସମ୍ପର୍କ, ସିନ୍ଧୁ ନଦୀ ଜଳ ଏଇଗା ସମସ୍ୟାର ସମାଧାନ କେମିତି ହେଲା, କାଶ୍ମୀର ବିବାଦ ଲେଖିବ, 1965 ଭାରତ ପାକିସ୍ତାନ ଯୁଦ୍ଧ ଲେଖିବ, ତାସ୍କେଣ୍ଟ ଚୁକ୍ତି 1966 ଲେଖିବ, 1971 ଭାରତ ପାକିସ୍ତାନ ଯୁଦ୍ଧ ଲେଖିବ ପିଲାମାନେ, ସିମଲା ରାଜିନାମା ସବୁ ଲେଖିବ, ବିଭିନ୍ନ ମସିହାରେ କ'ଣ କ'ଣ ସବୁ ହେଇଥିଲା, ଏଗା ସବୁ ଭାରତ ପାକିସ୍ତାନର ସମ୍ପର୍କରେ ଏତିକି ଜିନିଷ ସବୁ ଲେଖତେ ହେବ ପିଲାମାନେ। ତାପରେ ଏଇଟା ଟିକେ ଉପସଂହାର ଲେଖିବା ପିଲାମାନେ, କନକ୍ଲୁଜନ୍ ଦେଖ ଯେ ତା ପରଠାରୁ ପାକିସ୍ତାନ ସୀମାପାର ଆତଙ୍କବାଦ ଉପରେ ଅଧିକ ଗୁରୁତ୍ୱ ଦେଲା, କାରଣ ଆଗରୁ ସଂଗଠିତ ସମସ୍ତ ଯୁଦ୍ଧରେ ପାକିସ୍ତାନ ହାରିସାରିଥିଲା। ମାନେ ପାକିସ୍ତାନ ଯେହେତୁ ହାରିଥିଲା, ତାର ମନ ଭିତରେ ବହୁତ ଲଜ୍ଜା ରହିଥିଲା, ତାକୁ ସେ ପ୍ରତିଶୋଧ ନେବା ପାଇଁ ସେ ତା ଦେଶରୁ କିଛି ଆମ ସୀମାପାର କରେଇକି କିଛି ଆତଙ୍କବାଦୀମାନଙ୍କୁ ପଠାଉଥିଲା, ଆତ୍ମଘାତୀ ବୋମା ଭାବରେ ଆସୁଥିଲେ, ଏଠି ସବୁ ସେମାନେ କାଳୀ ପୂଜା ଭଳିଆ ଆସିକି ଫାଟୁଥିଲେ ପିଲାମାନେ। ଏଣୁ ଏହି ଛାୟାଯୁଦ୍ଧ ମାଧ୍ୟମରେ ଭାରତକୁ ଅଧ୍ୟବେଦୀ ହଇରାଣ କରି ଆସୁଛି, ସେ ଏଇଭଳିଆ ହଇରାଣ କରି ଆସୁଛି। 2016ରେ ପାକିସ୍ତାନ ଉରି ଆକ୍ରମଣ କଲା, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ତାହାର ଜବାବ ମଧ୍ୟ ଦେଲା। ଆମେ ତା ଘରେ ପଶିକି ପିଲାମାନେ ଆମେ ମାରିଲୁ। ଓକେ, ଏହାପରେ କ'ଣ ହେଲା ଦେଖ, ଏହାପରେ ପାକିସ୍ତାନ ପଠାନକୋଟ, ଗୁରୁଦାସପୁର, ନାଗ୍ରଟା ଉପରେ ଆତଙ୍କବାଦୀ ଆକ୍ରମଣ କରିଛି। ନିକଟରେ 27 ମେ 2017ରେ ପାକିସ୍ତାନ ଆତଙ୍କବାଦୀ ଓ ସେନା ନୌସେରା ଆକ୍ରମଣ କଲେ, ମାନେ ଆମ ନୌସେନା ବାହିନୀ ଉପରେ ଆକ୍ରମଣ କଲେ। 2 ଜଣ ଭାରତୀୟ ଯବାନଙ୍କ ମୁଣ୍ଡ କାଟି ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ପାକିସ୍ତାନ କାଶ୍ମୀରରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ବିଚ୍ଛିନ୍ନତାବାଦୀମାନଙ୍କୁ କୋଟି କୋଟି ଟଙ୍କା ଦେଉଛି। ମାନେ ସେଇ କାଶ୍ମୀରରେ କିଛି ଏମିତି ବଦମାସ ଲୋକ ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି ଭାରତରେ ମିଶିକି ରହିବେନି, ଅଲଗା କରିଦେବେ, ସେଇ ବିଚ୍ଛିନ୍ନତାବାଦୀମାନଙ୍କୁ କୋଟି କୋଟି ଟଙ୍କାରେ ସେ ସାହାଯ୍ୟ କରୁଛୁ, ସେଇମାନେ ଆମ ଦେଶକୁ ଭାଙ୍ଗିବାର ମାନେ ଚେଷ୍ଟା କରୁଛନ୍ତି ପିଲାମାନେ। ଗତ ବର୍ଷ ଦେଖ, ଏଇଠି ଗତ ବର୍ଷ କଥା ଯେ ଗତ ବର୍ଷ ଜୁଲାଇ 2016ରେ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର, ମାନେ ଏଇଟା 2016 ମସିହା କଥା ପିଲାମାନେ, ବହୁତ ପୂର୍ବର କଥା, ଏଠି ଗତ ବର୍ଷ ପିଲାମାନେ ଲେଖି ଦିଆଯାଇଛି, ଏଇଟା କାଟିଦେବ ପିଲାମାନେ, ଏଇଟା କାଟିଦିଅ ଯେ ଜୁଲାଇ 2016ରେ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନିଙ୍କୁ ଭାରତୀୟ ସେନା ମାରିଦେଲେ। ନିକଟରେ ୱାନିର ଉତ୍ତରାଧିକାରୀ ସବରାଜ ଭଟ୍ଟ ମଧ୍ୟ ନିପାତ ହୋଇଗଲା ଭାରତୀୟ ସେନାର ଗୁଳିରେ। ପୁଣି ନଇମ ଖାନ, ଏଗା ବାପା ଏତେ ପରୀକ୍ଷାରେ ଲେଖିବା ଦରକାର ନାହିଁ ପିଲାମାନେ, ତୁମେ ଏତିକି ତକ ପିଲାମାନେ ଲେଖିବା ପାଇଁ ଚେଷ୍ଟା କରିବ। କନକ୍ଲୁଜନ୍ ଯେହେତୁ ଲାଷ୍ଟରେ ଟିକେ ଲେଖନ୍ତି, ଏତିକି ତକ ଲେଖିବ ପିଲାମାନେ, ଆଉ ଏଇଠୁ ବାପା କାଟିଦିଅ, ଏଇଠୁ ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ ପରୀକ୍ଷାରେ ପିଲାମାନେ, ଏଗା ସବୁ କାଟିଦିଅ ପିଲାମାନେ, ମୁଁ ମଧ୍ୟ କାଟିଦେଲି। ବୁଝିପାରିଲ ପିଲାମାନେ କେତେ ତକ ଲେଖିବ? ଏଇ ଏତିକି ଲାଷ୍ଟ କନକ୍ଲୁଜନ୍, ଏଇ ତାପରଠାରୁ ଆରମ୍ଭ କରିକି କୋଟି କୋଟି ଟଙ୍କା ଦେଉଛି, ଏତିକି ତକ କନକ୍ଲୁଜନ୍ ଲେଖିକି ଏଲଂ କୁସନ୍କୁ ସମାପ୍ତ କରିବ ପିଲାମାନେ ପରୀକ୍ଷାରେ। ନିହାତି ପିଲାମାନେ ଏଇ 2ଟା ଭିତରୁ ଗୋଟେ ପରୀକ୍ଷାରେ ଆସିବା ଯୋଗ୍ୟ କୋଶ୍ଚେନ୍ ପିଲାମାନେ ସମସ୍ତେ ଚାହୁଁଥିଲ, ତେଣୁ ଆଜିର ଭିଡ଼ିଓ ଏଇଠି ମୁଁ ସମାପ୍ତ କଲି ପିଲାମାନେ। ରହିଲି, ଜୟ ଜଗନ୍ନାଥ।